ରଜ ସଂକ୍ରାନ୍ତି ସ୍ପେଶାଲି ଆମ ଘରେ କ'ଣ ବନିଲା ଆଉ ମୋ ଭାଇ ଖାଇସାରି କ'ଣ କହିଲା, ଆସନ୍ତୁ ଆଜି କ'ଣ ଘଟିଲା ଜାଣିବା। ଭିଡ଼ିଓଟି ହେଉଛି ମୋ ରବିବାର। ରବିବାର ତ ରଜ ସଂକ୍ରାନ୍ତି ଥିଲା, ଆପଣମାନେ ଜାଣିଛନ୍ତି ଘରକୁ ଆମିଷ ଆସିବା ମନା। କିନ୍ତୁ ସ୍ୱାମୀଙ୍କୁ ଯେତେବେଳେ ପଚରା ହେଲା ଆଜି ଖରାବେଳେ କ'ଣ ଆପଣ ଖାଇବେ, ସ୍ୱାମୀଙ୍କର ସିଆଡ଼ୁ ଅର୍ଡ଼ର ଆସିଲା ଯେ ଶୁଦ୍ଧ ଶାକାହାରୀ ଭୋଜନଟି ଆଜି ମୁଁ କରିବି, କାହିଁକି ନା ଆଜି ଥିଲା ସଂକ୍ରାନ୍ତି। ମୁଁ କହିଲି, ଶୁଦ୍ଧ ଶାକାହାରୀ କେବେଠାରୁ ହେଇଗଲ ଏମିତି?" କହିବାରୁ ସ୍ୱାମୀ ଆମର କହୁଛନ୍ତି ଆଜି ସଂକ୍ରାନ୍ତି। ସେହି ସମୟରେ ଆସି ମୋ ଭାଇ ପହଞ୍ଚିଗଲେ। ହେଲେ ଭାଇକୁ ତ ଟିକେ ଆଇଁଷ ନହେଲେ ଭାତ ରୁଚିବନି। ମା କହିଲେ କି ରଜ ସଂକ୍ରାନ୍ତିରେ ଆଇଁଷ ଖାଇଲେ ଚଳିବ, ତମେ ଯାଅ କିଛି ଆଇଁଷ ନେଇ ଆସ, ମୁଁ ବନେଇଦେବି, ତମେ 2 ଜଣ ଖାଇବ। ଏତିକି କଥାରେ ସ୍ୱାମୀ କ'ଣ ଆମ ପାଖରେ ଅଛନ୍ତି? ଦେଖୁନାହାନ୍ତି, ଯାଇକି ମଟନ ଦୋକାନରେ ଥିବେ। ମଟନ ଦୋକାନରେ କ'ଣ, ମଟନ ନେଇକି ଘରକୁ ବାବୁ ଆମର ପଳେଇ ଆସିଲେ। ମୁଁ ଦେଖିକି ଆଉ ଡେରି ନକରି ଭଲ ଭାବରେ ମଟନଟେ ପ୍ରସ୍ତୁତ କଲି। ଶଳା ଭେଣେଇ ତ ପୁରା ରଜରେ, ପୁରା ସଂକ୍ରାନ୍ତିରେ ଜମେଇକି ଖାଇଲେ। ହେଲେ ଆମ ଶାଶୁ ବୋହୂ ପଖାଳ ଭାତକୁ ଆଳୁ ଚକୁଟା ଖାଇଲେ। ରଜ ସଂକ୍ରାନ୍ତି।